ପିଲାବେଳୁ ମୋର ସଜନା ଶାଗ ବହୁତ ପସନ୍ଦ, ସେଇଟା ବି ମୋ ଆଈ ହାତ ରନ୍ଧା ସଜନା ଶାଗ। ଏଥର ମାମୁଁ ଘରକୁ ଯିବା ପୂର୍ବରୁ ମୁଁ ଆଈକି କହିଥିଲି ଯେ ମୋ ପାଇଁ ଟିକେ ଶାଗ ତିଆରି କରିଦେବୁ ବୋଲି। ସକାଳୁ ବର୍ଷା ହେଉଥିଲା, ତଥାପି ଆଈ ଗୋଟେ ଆଙ୍କୁଡ଼ି ଆଣିକି ଶାଗ ତୋଳି ଦେଇଥିଲା। ଶାଗ ଗୁଡ଼ା ବି ପୁରା ଫ୍ରେଶ୍ ଥିଲା, ପୁରା କଅଁଳିଆ ଶାଗ ଥିଲା। ମାମାର ମୋର ମିଶିକି ଶାଗ ବାଛି ଦେଇଥିଲୁ। ତାପରେ ମୁଁ ଯାଇକି ଟିକେ ରସୁଣ ଆଣିକି ଛେଚି ଦେଇଥିଲି, କାହିଁକିନା ଏଥିରେ ରସୁଣ ନିହାତି ଦରକାର। ତାପରେ ଶାଗ ବଛା ସରିଥିଲା। ଶାଗ ବଛା ସରିଲା ପରେ ତାକୁ ଟିକେ ଚୁନ ଚୁନ କରିକି କଟା ହେଲା। କାଟି ସାରିଲା ପରେ ଗୋଟେ କଡ଼େଇ ବସା ହେଲା। ଏଥିରେ ନିହାତି ଦରକାର ପେଜ ଆଉ ଭାତ, ଏଇଟା ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ। କଡ଼େଇ ତାତିଲା ପରେ ତେଲ, ରସୁଣ, ସୋରିଷ, ତା ସହିତ ଶୁଖିଲା ଲଙ୍କା, ତାପରେ ଟିକେ ପାଣି ଦିଆ ହେଇଗଲା। ପାଣି ଦିଆ ହେଲା ପରେ କଟା ହେଇଥିବା ଶାଗକୁ ଏଥିରେ ପକା ହେଇକି ଟିକେ ଘଣ୍ଟା ହେଇଗଲା। ଘାଣ୍ଟି ସାରିଲା ପରେ ସେଥିରେ ଟିକେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ ଦେଖିକି। ତାପରେ ତ ଆମର ଯେଉଁ ପେଜ ଆଉ ରଖା ହେଇଥିଲା ଭାତ, ତାକୁ ପକାଇଦେବେ। ପକାଇକି ଟିକେ ଘାଣ୍ଟିକି 5 ମିନିଟ୍ ରେଷ୍ଟ ଦେଇଦେବେ। ତାପରେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ। ଏଭଳି ଶାଗ ଭଜାକୁ ପଖାଳ ଭାତ ପୁରା ଜମିଯିବ।